ଏ ମାଙ୍କଡ଼ା ଇଆଡ଼ ଆଇଲ, ଆଖୁ ଗାସ ବା। ଆଜ୍ଞା ପାଖୁ ଗାସୁନ, ଏ ସବୁ ଆଉ ଅଛି ହଁ ତମେ ଯେଉଁଟା କହିଲ ଏଇଟା ସବୁ ଆଉ ଅଛି ନା ଏଗୁଡ଼ା ସବୁ ଚାଲିଛି ଯେ କହୁଛ? ଆଜ୍ଞା ମୁଁ ଗୋଟେ ସତ କଥା କହିବି, ଭାରତରେ ଅଛି କି ନାହିଁ ମୁଁ ସେ କଥା ଜାଣିନି, ହଁ କିନ୍ତୁ ଆମ ଗାଁରେ ଅଛି ଆଉ ଓଡ଼ିଶା ରାଜ୍ୟରେ ଅଛି। ହା ମିଛ କଥା, ଏଗୁଡ଼ା ନିହାତି ମିଛ କଥା, ଏଗୁଡ଼ା ନାହିଁ କିଛି ବି। ମୋତେ ଯାହା ଲାଗୁଛି ତମେ ଏ ଭାରତରେ ହେଉଛ ଗୋଟିଏ ୱାନ୍ ପିସ୍, ଆଉ ତମ ପିଲା ଛୁଆ ବି। ଆଜ୍ଞା କି କଥା କହୁଛନ୍ତି, ବହି ଖାତା କହୁଛି, ଚିଠା କହୁଛି, ହଁ ଆମ ଆଖପାଖ ପଡ଼ୋଶୀ ରାଜ୍ୟ ଅପେକ୍ଷା ଆମ ଓଡ଼ିଶା ରାଜ୍ୟ ଖୁବ ଆଗରେ। ମୋତେ ଯାହା ଲାଗୁଛି ମାଙ୍କଡ଼ା ପଥର, ଏସବୁ ତୁ କହୁନୁ, ଏସବୁ ହେଉଛି ସେ ବିରୋଧୀ ବାଲାଙ୍କର ଚାଲ, ସେମାନେ ତତେ କହିଛନ୍ତି। ହେଇଟି ଆଜ୍ଞା ଆପଣ ଯଦି ମୋ କଥାଟା ଆପଣଙ୍କୁ ଖରାପ ଲାଗୁଛି ତାହେଲେ ଇଏ କ୍ୟାପିଟାଲ ଡାକ୍ତରଖାନାକୁ ଯାଇକିରି ଦେଖୁନାହାନ୍ତି? କ'ଣ ଦେଖିବି? ସେଠି ମୋ ପୁଅ ସ୍ତ୍ରୀକି ଦେଖିବେ, ଦେଖିକିରି ଜାଣିବେ, ପରଖିବେ। ଜାଣିଛନ୍ତି ଆଗ ପାଞ୍ଚ ବର୍ଷ ଅପେକ୍ଷା ଏଇ ପାଞ୍ଚ ବର୍ଷରେ ପୁରା କେତେ ଆଗେଇଛି, କେତେ ବଢ଼ିଛି, ରକ୍ତହୀନତା ସ୍ତ୍ରୀ ଲୋକଙ୍କ ସଂଖ୍ୟା ପୁରା ବଢ଼ିଛି 20%। ହେଇଟି ଖାଲି ପେଟ ଗୁଡ଼ାକ ଖାଲି ଆଗରେ, ହାତ ଗୁଡ଼ାକ ଖାଲି ସରୁ ସରୁ ଡାଙ୍ଗ ଭଳିଆ। ମୋତେ କାହିଁ ଜମା ବିଶ୍ୱାସ ହଉନି ବା, ମୁଁ ଯୋଉ 120 କହୁଛି ବିଶ୍ୱାସ ହଉନି ଟି? ହେ ଏଗୁଡ଼ା ସବୁ ହଉଛି ମିଛ ବା, ହଁ ଆମେ ଗାଁ ଗାଁରେ କ'ଣ ନ ଦେଇଛୁ କହିଲ? ଦେଇଛ ଦେଇଛ, ମୁଁ କ'ଣ ମନା କରୁଛି? ବାସ ଦେଇଛି ତୁଇ ମାନୁଛ ଟି? ଆଉ ତାହେଲେ ପୁଣି କ'ଣ କହିହଉଛ? ହିତାଧିକାରୀଙ୍କୁ ଦେଇନାହାନ୍ତି ଆଉ ନା ଏ ଅହିତାଧିକାରୀଙ୍କୁ ଦେଇଛନ୍ତି, ଯାହା ପାଖରେ ଗାଡ଼ି ଅଛି, ଘୋଡ଼ା ଅଛି, ବଡ଼ ବଡ଼ କୋଠା ଅଛି, ସେଇମାନଙ୍କୁ ଦେଇଛନ୍ତି। ମୂଲ୍ୟ କ'ଣ ଅଛି ଘୋଡ଼ା? ମୋ କହିବା କଥା ମାନେ ସମ୍ପତ୍ତି ଅଛି, ଏ କଥା କ'ଣ ସରକାର ଜାଣିନାହାନ୍ତି? ସରକାର ଠିକ ଜାଣିଛନ୍ତି। ହ୍ୟାଲୋ ହେଇଲ, ତମେ ଏମିତି କହିପାରୁଛ? ହଁ ଏଇଟା ଗ୍ରାଉଣ୍ଡ ଲେବୁଲ୍ରେ କେଉଁଠି ଗୋଟେ ଛୋଟମୋଟିଆ କ'ଣ ଗୋଟେ ଭୁଲ ଭାଲ ହେଇଯାଇଥିବ, ହଁ ତା ବୋଲି ତମେ ଏତେ ବଡ଼ କଥା କହିଦେବ? ହଁ ପୁରା ଟୋଟାଲ ଦାୟୀ କରିଦେଉଛ ଆମ ସରକାରକୁ? ହଁ ତମର କଥାବାର୍ତ୍ତାରୁ ଯାହା ଲାଗୁଛି ତମେ ସରକାରକୁ କରପ୍ଟେଡ଼ କହୁଛ। ହଇଓ ସାର୍, ଇଏ ରାଜ୍ୟ ସରକାର କେତେ କାଢ଼ୁଆ, ଇଏ ଅଲେଖକୁ ସବୁ ଜଣା। ଏ ମାଙ୍କଡ଼ା ପଥର, ବାବୁଲାକୁ ଡରେଇବୁନି ହେଲା, ବାବୁଲାକୁ ଯଦି ଡରେଇଛୁ ନା ଟୋଟାଲ ଏତିକି ଜାଣିଥା ମନ୍ତ୍ରୀ ମଣ୍ଡଳ ଥରି ଉଠେ ଏକାଥରେ ହେଲା, ରଗେଇବୁନି, ଭୁଲରେ ରଗେଇବୁନି, ନହେଲେ ଟୋଟାଲ ମୁଁ ଏ ମୁଣ୍ଡ ଏପଟ ସେପଟ କରିଦବ। ଆଜ୍ଞା ଆଜ୍ଞା ଆଜ୍ଞା, ମୁଁ ମାନିଲି ମୁଁ ମାନିଲି, ଆପଣଙ୍କର ଗୋଡ଼ ଏଇ ଯେଉଁ ପଛପଟେ ବାଜିଲା, ଇଏ ଚଟୁଆଟା ସେପଟ ଚଟୁଆ ଯଦି ପଳେଇଯାଉଛି ମୁଁ ଜାଣିପାରୁଛି, ଆପଣ ମନ୍ତ୍ରୀମଣ୍ଡଳକୁ ପୁରା ଦୋହଲେଇ ଦେବେ ମୁଁ ଜାଣିପାରୁଛି। ଅଲେଖ ମାନିଲ ମାନୁଛି, ଅଲେଖ ମାନୁଛି, ପାଟି ମାନିଲ ଟି? ଆଜ୍ଞା ମାନିବନି ଯିବ କୁଆଡ଼େ, ଆଉ ତମେ ବି ମାନୁଛ, ଆଉ ଟୋଟାଲ ଓଡ଼ିଶାବାସୀ ବି ମାନୁଛନ୍ତି ହେଲା।